ମତାର ବାଲି ଘର ଉଜୁଡ଼ିଛି ବତାସି ଝଡ଼। 1981 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ କଥାଚିତ୍ର ବତାସି ଝଡ଼ ଭୁଜେନା पारिवारिक और सामाजिक समस्या को नहीं प्रस्तुत एक चलचित्र को खूब निखुणतार सह प्रदर्शन करथिले निर्देशक। तबे यार प्रिंट किंतु विभिन्न कारण नष्ट हो जाइथिबा बेले नेगेटिव मध्य उपलब्ध नहीं। तबे एक VHS कैसेट रु स्टार फिल्म पक्षरु पुनः उद्धार पई उद्यम करा जाउथिबा बेले प्राथमिक पर्याय रे केवल टाइटल गीत ममतार बालिखर उद्धार हो पारिछि। ବହି ଉନ୍ମୋଚନ ହେଉଛି ତାରି ସ୍ମୃତିରେ ବହି ଉନ୍ମୋଚନ ହେଉଛି। ବହୁତ ସୁନ୍ଦର ସେଥିରେ ଆମର ସୂର୍ଯ୍ୟ ଭାଇ ବହୁତ ସୁନ୍ଦର ଲେଖିଛନ୍ତି। ବହୁତ ମୋତେ ଲାଗୁଛି ଶ୍ରୋତା ଦର୍ଶକମାନେ ସେ ବହିଟାକୁ ନେବେ ଆଉ ଆଦରିବେ ଆଉ ଜାଣିବେ ସେ ମୁହୂର୍ତ୍ତରେ ଆମେ କ'ଣ ଥିଲେ ଆଜି କ'ଣ ଅଛେ ଆଉ ସେ ସ୍ମୃତିକୁ ଫେରେ ଆମେ ମନେ ପକାଇବା। ମୁଁ ଚାହୁଁଛି କି ଏଇଟା ପ୍ରତ୍ୟେକ ଦର୍ଶକଙ୍କ ପାଖରେ ପୁରୁଣା ସିନେମା ପହଞ୍ଚୁ ଆଉ ୟାର ଯେଉଁ ସୁନ୍ଦର ଅନୁଭୂତି ସମସ୍ତେ ସେଇଟା ଫିଲ୍ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ ଓଡ଼ିଆ ସିନେମା 40 ବର୍ଷ ପୂର୍ବରୁ ବି ଏତେ ସୁନ୍ଦର ଭାବରେ ହୋଇପାରିଥିଲା। ୟାର କାହାଣୀ ବି ବହୁତ ଭିନ୍ନ ଆଉ ୟାର ଗୀତ ବି ବହୁତ ଭିନ୍ନ। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ହିଁ ଏଇଟା ଆହୁରି ଲୋକଲୋଚନକୁ ଆସିପାରିବ। ଏହି ଭିଡ଼ିଓ ଦେଖିବା ପରେ ଚଳଚ୍ଚିତ୍ରରେ ଅଭିନେତ୍ରୀ ଭାବେ କାମ କରିଥିବା ଜୟା ସ୍ୱାମୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଏତେ ଦିନର ଚଳଚ୍ଚିତ୍ରଟିର ସ୍ମୃତିକୁ ଆଉଥରେ ତାଜା କରାଇଥିବାରୁ ଷ୍ଟାର ଫିଲ୍ମକୁ ସେ ଧନ୍ୟବାଦ ଦେଇଛନ୍ତି। ଏତେ ବର୍ଷ ପରେ ଏମିତି ଗୋଟେ ସୁଯୋଗ ମୋତେ ମିଳିବ, ସ୍ପେଶାଲି ମୁଁ ମାନେ ବତାସି ଝଡ଼ର ଯେଉଁ ଟିମ୍ ତା ଭିତରୁ ମୋତେ ବି ବଛାଗଲା। ମୋତେ ବହୁତ ମାନେ ମୁଁ ଭାବୁଛି ୟାଠୁ ବଳିକି ଆଉ ମାନେ ଏଇଟା ଆଇ ଥିଙ୍କ୍ ଏଇଟା ବୋଧେ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ପୁରୁଣା ଫିଲ୍ମରେ ଏମିତି ଗୋଟେ ଉତ୍ସବ ପାଳନ କରିବା, ତ ଏଇଟା ବହୁତ ମାନେ ମୋ ପାଇଁକା ଗୋଟେ ମାନେ ଯେମିତି ଭାଗ୍ୟର କଥା, ବହୁତ ଖୁସି ବି ଲାଗୁଛି ମୋତେ ଏମିତି ଗୋଟେ ସୁଯୋଗ ମିଳିଛି ମୋତେ ଏଇ ଉତ୍ସବରେ ମାନେ ସାମିଲ ହେବା ପାଇଁ। ତେଣୁକରି ଇଏ ହେଉଛି ଆମର ସମ୍ପତ୍ତି, ଏ ଜିନିଷ ଥରେ ଚାଲିଗଲେ ଆଉ ଆମକୁ ଆଉ ମିଳିବନି। ଏବେ ଅନେକ ଜିନିଷ ଅଛି, ମୁଁ ଆଜି ହିଁ କଥା ହେଉଥିଲି ଏବେ କଥା ହେଉଥିଲି ମୁଁ ତ ବହୁତ ଭଲ ପାଏ ମୋର ଓଡ଼ିଆ ଗୀତକୁ ସବୁ ବହୁତ ଭଲ ପାଏ। ସୋ ଏବେ ଆମେ କଥା ହେଉଥିଲୁ ସେ ବିଷୟରେ, ଯେତେବେଳେ ଦେଖା ହୁଏ ସୂର୍ଯ୍ୟବାବୁଙ୍କ ସାଙ୍ଗରେ ଏମିତିରେ ମୋର ବହୁତ ସମୟରେ କଥା ହୁଏ ଯେ ଆମେ କେମିତି କ'ଣ କରିବା, ଆମର ପୋଷ୍ଟର୍ସକୁ ନେଇକି ଆର୍କାଇଭ୍, ଫିଲ୍ମକୁ ନେଇକି ଆର୍କାଇଭ୍ କେମିତି ହେବ, ଏଇ ଗୀତଗୁଡ଼ିକ କେମିତି ସବୁ ରହିବ, ତା'ର ଡିଜିଟାଇଜେସନ୍ କେମିତି ଆମେ କରିକି ତାକୁ ପ୍ରିଜର୍ଭ କରିକି ରଖିପାରିବା, ଯେଉଁଠିକି ପର ପିଢ଼ି ଏସବୁ ଜିନିଷକୁ ଦେଖିବାକୁ ପାଇବେ। କେବଳ ବତାସି ଝଡ଼ ନୁହେଁ, ଆଗାମୀ ଦିନରେ ଅନ୍ୟ ପୁରୁଣା ଫିଲ୍ମଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।